ଜୟ ଜଗନ୍ନାଥ। ବହୁତ ଲୋକ ଏହା ପ୍ରଶ୍ନ କରିଲେ ଯେ ସୌରାମାନଙ୍କର ଅବଦାନ କ'ଣ ରହୁଛି ଦେଶ ପାଇଁ ତଥା ଇତିହାସ କ୍ଷେତ୍ରରେ। ତ ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି, ଇତିହାସ କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ ଶବର ରାଜ ବିଶ୍ୱାବସୁ ଥିଲେ, ଯିଏକି ନୀଳମାଧବଙ୍କୁ ପୂଜା କରୁଥିଲେ। ତତ୍ପଶ୍ଚାତ ଆମ ଓଡ଼ିଶାର ପରିଚୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗମନ ଘଟିଥିଲା ଏହି ପବିତ୍ର ଭୂମି ଉତ୍କଳକୁ। ତତ୍ପଶ୍ଚାତ ଯଦି ଆମେ ଦେଖିବା ବର୍ତ୍ତମାନର ରାଜନୈତିକ ସାମ୍ପ୍ରତିକ ଘଟଣାବଳୀରେ, ତାହେଲେ କିଛି ଦିନ ତଳେ କ୍ୟାବିନେଟ୍ରେ ଏକ ବିଲ୍ ପାସ୍ ହୋଇଛି ଜାତୀୟ ରାଜପଥ 326କୁ ନେଇକି ବା NH 326କୁ ନେଇକି, ଯେଉଁଥିରେ ଓଡ଼ିଶାର ବିଶିଷ୍ଟ ଜନଜାତି ବହୁଳ ଅଞ୍ଚଳ ରାୟଗଡ଼ା, କୋରାପୁଟ, ଗଜପତି ଏଇଠାରେ 326 ଏନ୍ଏଚ୍କୁ ଆହୁରି ଚଉଡ଼ାକରଣ କରାଯାଉଛି, ଯାହାଦ୍ୱାରା ଏହା ଅର୍ଥନୀତିରେ ଏବଂ ପରିବହନରେ କାମକୁ ଆସିବ। ତ ଆପଣ କହିବେ, ଅର୍ଥନୀତି କୁଆଡ଼ୁ ଆଇଲା? କାହିଁକି ନା ଦିନକୁ ଦିନ କୋରାପୁଟର କଫି ବିଖ୍ୟାତ ହେଉଛି ଏବଂ ଗଜପତି କଥା ଯଦି ମୁଁ କହିବି, ଚନ୍ଦ୍ରଗିରିର ମକା ହେଉ କିମ୍ବା ରାମଗିରିର କମଳା ହେଉ, ଏହା ମଧ୍ୟ ବିଖ୍ୟାତ ହେଉଛି। ତ ଏହା ଆମ ଭାରତର ଅର୍ଥନୀତିରେ ସାହାଯ୍ୟ କରୁଛି। ପରେ ଆଉ କହିବେନି ଯେ ସୌରାମାନଙ୍କର କିଛି ଅବଦାନ ନାହିଁ ଅର୍ଥନୀତି କ୍ଷେତ୍ରରେ ଏବଂ ଆମର ଇତିହାସ କ୍ଷେତ୍ରରେ। ଧନ୍ୟବାଦ।